ଆପଣ ଖାଲି ଓଡ଼ିଆ ହିନ୍ଦୀ ଗୀତ ବି ଗାଆନ୍ତି ନା, ଆପଣ ଅଲଗା ଭାଷା ବି ଜାଣିଛନ୍ତି, ସେଇ ଅଲଗା ଭାଷା ଭିତରେ ଯଦି ଗୋଟେ ଗୀତ ଆମକୁ ଶୁଣେଇ ପାରିବେ? ମୁଁ ଟୋଟାଲ 8ଟା ଲାଙ୍ଗୁଏଜରେ ଗାଇପାରେ, ପଞ୍ଜାବୀ ହଉ, ଗୁଜୁରାତି, ମାରୱାଡ଼ି, ଅହମିଆ, ବେଙ୍ଗଲୀ ଆଉ ସାଉଥର କନ୍ନଡ଼ରେ। ତ ଅହମିଆ ଗୀତରୁ ମୋର ଗୋଟେ ୱାନ୍ ଅଫ୍ ଦ ମୋଷ୍ଟ ଫେଭରେଟ୍ ଗୀତ। ଏବେ ଯାଇଥିଲୁ ଆସାମରେ, ମୋର ଗୋଟେ ଶୋ ଥିଲା, ସେଇଠି ମୁଁ ଆଉ ମୋ ସାନ ଭଉଣୀ ମିଶିକି ଏଇ ଗୀତଟାକୁ ପ୍ରେଜେଣ୍ଟ କରିଥିଲୁ। କେତୋକେ ବାନ୍ଧି ଦେଲା ଏହି ଲୋକେ ଡେ ଲୋକେ ଖୋପା ହାଇରେ, କେତୋକେ ବାନ୍ଧି ଦେଲା ଏହି ଲୋକେ ଡେ ଲୋକେ ଖୋପା ହାଇରେ, କେତୋକେ ନଜରେ ଲଗାଏ କେ ତୋକେ ନଜରେ ଲଗାଏ, ବୃନ୍ଦାବନ ହୋ ହରେ ଗୋ ସଖୀ, କେ ତୋକେ ନଜରେ ଲଗାଏ ବୃନ୍ଦାବନ ରାସ ଲଗାଏ। କାହାକୁ ଆପଣ ଇନ୍ସପିରେସନ ବୋଲି ଭାବନ୍ତି, ମାନେ ଅଭିଲିପ୍ସାଙ୍କ ଫେଭରେଟ୍ ସିଙ୍ଗର କିଏ? ଲତା ଜୀ ତ ମୋର ଅଲ୍ ଟାଇମ୍ ଫେଭରେଟ୍। ସ୍ପେଶାଲ ମୋତେ ବେଶୀ ପସନ୍ଦ ଗୀତା ଦତ୍ତଜୀ, ମୁଁ ତାଙ୍କୁ ବହୁତ ପସନ୍ଦ କରେ। ଆଉ ଏମିତି ସବୁ ଲେଜେଣ୍ଡରୀ ସିଙ୍ଗର୍ସ ମୋତେ କାଫି ପସନ୍ଦ। ମାନେ ଓଡ଼ିଆ ଗୀତ ଶୁଣନ୍ତି? ଓଡ଼ିଆ ଗୀତ ନିହାତି ରୂପେ ମୁଁ ଶୁଣେ। ଓଡ଼ିଆ ପୁରୁଣା ଗୀତ ମୋର ଫେଭରେଟ୍, ମୋତେ ଶୁଣିବାକୁ ବହୁତ ଭଲ ଲାଗେ। ତ ମୁଁ ଜର୍ନି କଲେ ବା ଟ୍ରାଭେଲ୍ କଲେ ଏଇ ପ୍ଲେଲିଷ୍ଟ ମୋର ବାଜୁଥାଏ। ସେଇଥିରେ ଯଦି ମୟୂରୀ ଗୋ ଗୀତଟା ଶୁଣାଯିବ କେମିତି ଶୁଭିବ, ସେଟା ଟିକେ ମୋତେ ଶୁଣିବାକୁ ବହୁତ ଇଚ୍ଛା ହେଉଛି, ଦୟାକରି ଟିକେ ଦୁଇ ଲାଇନ୍ ଗାଇଦେବେ? ନିହାତି ରୂପେ। ମୟୂରୀ ଗୋ ତୁ ଆକାଶେ ମୁଁ ଦିନେ ମଲହାରେ ମେଘ ସାଜିଲି, ଚନ୍ଦ୍ରିକା ତୋଳି ନାଚିଲ ତୁମେ ଇନ୍ଦ୍ରଧନୁ ମୁଁ ଆକିଲି, ମୟୂରୀ ଗୋ ଚାରିବି ଗୋଟେ ଅଲଗା ଲୁକ୍ରେ ଆମେ ସବୁବେଳେ ଦେଖୁ, ଆଜି ଗୋଟେ ମାନେ ଗୋଟେ ଏକାଡେମିକ ଲୁକ୍ରେ ଆପଣ ଅଛନ୍ତି। ଏକାଡେମିକ ଲୁକ୍ରେ କୁହନ୍ତୁ ବା ଇଏ ମାନେ ଛୋଟବେଳୁ ମୋର ଗୋଟେ ୱିଶ୍ ଥିଲା ଯେ ମୁଁ ବ୍ଲେଜର ସବୁବେଳେ ପିନ୍ଧିବି। ମୋତେ ବ୍ଲେଜର କଲେକ୍ଟ କରିବାକୁ ବହୁତ ପସନ୍ଦ। ୱାନ୍ସ ମୁଁ ମୁମ୍ବାଇ ଯାଇଥିଲି ଟୁର୍ଣ୍ଣାମେଣ୍ଟ ପାଇଁ, ତ ସେଇଠି ଆମେ ମାର୍କେଟରେ ବୁଲୁଥିଲୁ, ସେଠି ଏବେ ବି ମୋର ମନେ ଅଛି, ମୁଁ ଯେବେ ବି ସେଇ କଥା କହେ ମୁଁ ସେଇ ବ୍ଲେଜରକୁ ଭିଜୁଆଲାଇଜ୍ କରିପାରେ। ତ ଗୋଟେ ଲାଇଟ୍ ବ୍ଲୁ କଲର୍ର ବ୍ଲେଜର ଥିଲା, ସେଟା ମୋତେ ବହୁତ ପସନ୍ଦ ଥିଲା, କିନ୍ତୁ ସେତେବେଳେ ସେଇ ଇଏ ସଂଯୋଗ ବନିପାରିନଥିଲା ଯେ ମୁଁ ସେଟା ନେଇକି ଆସିବି। କିନ୍ତୁ ଏବେ ଡେଟ୍ ଆସିଛି ଯେ ମିଟିଂ ବଗେରା ହଉ ବା କୌଣସି କନଫରେନ୍ସ ହଉ, ତ ମୁଁ ଏଇ ଲୁକ୍ ପ୍ରେଫର କରେ। ତ ସେଟା ଆପଣଙ୍କର ପୂରଣ ହେଇଗଲା? ଆଜ୍ଞା, ନିହାତି ରୂପେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।